ଆଗ ପଚାର ଆଳୁ କାହିଁ କଲନି ତମେ ଚାକିରିରେ କ'ଣ ଧର୍ମା ଦେଇ ବସିଛ ଏ ଯେଉଁ ହ୍ୱାଇଟ୍ କଲର୍ କ୍ରିମିନାଲ୍ ବସିଛନ୍ ସଚିବାଳୟରେ ଆଙ୍କ କାମ କ'ଣ ଆଙ୍କ ଉର୍ବର ମସ୍ତିଷ୍କରେ କେଉଁ ବୁଦ୍ଧି ଅଛି ଓଡ଼ିଶା ସରକାର ଆଳୁ କରିପାରୁନ ଆମ ବାପ ଯେ ଆଳୁ କରୁଥିଲେ ପେରୁରୁ ଲୋକ ଡାକିଲ ନବୀନ କି ଲାଜ ମାରୁ ସେ କିଛି ବୟାନବାଜି ନ ଦେଉ ତୁ 2400 ଆଳୁ ଥୋଇଥିଲୁ ନଷ୍ଟ ହେଇଗଲା ସବୁ ତୁ କୋଲ୍ଡ ଷ୍ଟୋର୍ କଲୁନୁ ଚାଷ କଲୁନୁ ଚାଷକୁ ଡିମୋଟିଭେଟ୍ କଲୁ ହକି ଖେଳ କଲୁ ଆଳୁ କେଉଁଠୁ ହବ ହକି ଖେଳରେ ପଇସା ଖର୍ଚ୍ଚ କରିବ ଆଳୁ ଫଳିବ ମନକୁ ତମର 1,200,000 ମେଟ୍ରିକ ଟନ୍ ଦରକାର ତମ 100,000 ମେଟ୍ରିକ ଟନ୍ କରୁଛ ବଙ୍ଗାଳୀଙ୍କ ଗୋଡ଼ ଧରିବ ମମତାକୁ ଫୋନ୍ କରିବ ଯିବ କାଳେ ଆରେ ତମର ପାଣି ଅଛି ମାଟି ଅଛି ଲୋକ ଅଛନ୍ତି ମାର୍କେଟରେ ଆବଶ୍ୟକତା ଅଛି ତମେ ଚାଷ ନ କରି ମମତାକୁ ତେଲେଇବ ଆଠ ଲଜିଆ ଓଡ଼ିଆ ଅସ୍ମିତା କ'ଣ ଭାଷାରେ ଖାଲି ହବ ତମେ ଆଳୁ ଚାଷ କରିବନି ତମର ଆଳୁ ନିହା ତମେ ଆଳୁ ଛାଡ଼ି ମାଣ୍ଡିଆରେ ମାତିବ ମାଣ୍ଡିଆରେ 600 କରିଦେବ ମାଣ୍ଡିଆ ମିଲେଟ୍ ହବ କରିବ ଅଫିସରମାନେ ଉଡ଼ିକି ବାହାରକୁ ବୁଲିବାକୁ ଯିବେ ଆମେ ଆଳୁ ଆଜି ସମସ୍ୟା ନାହିଁ ଦୀର୍ଘ 24 ବର୍ଷରେ ନବୀନ ପଟ୍ଟନାୟକ ଶାସନରେ କ୍ରମାଗତରେ ସମସ୍ୟା ରହିଥିଲା ସମସ୍ୟାର ସମାଧାନ ନାହିଁ ଏହା ସତ୍ତ୍ୱେ ପୁଣି 2015 ଆଳୁ ମିଶନ କଲେ ସେଥିପାଇଁ ଟଙ୍କା ଆଲୋକେସନ କଲେ ଟଙ୍କା ଆଲୋକେସନ ପରେ ଜଣାପଡ଼ିଲା ଏତେ ଯୋଗ୍ୟ ସରକାର ଏତେ ଭଲ ବ୍ୟୁରୋକ୍ରାସି ସେମାନେ 100 ଟଙ୍କାରୁ 25 ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ସିଏଜି ତା ରିପୋର୍ଟରେ କହିଲା ତାଠୁ ବେଶୀ ଲଜ୍ଜାକର କଥା ହେଉଛି ପେରୁରୁ ଲୋକ ଡାକିଲେ ଡ୍ରାମା କଲେ ସବୁ କଲା ପରେ ଆଳୁ ପ୍ରଡକ୍ସନ ବଢ଼ିଲାଣି ଆମକୁ 1,300,000 ମେଟ୍ରିକ ଟନ୍ ଦରକାର ଆମେ 12,500,000-13,000 ଆଳୁ ଦରକାର କରୁଛୁ ସେତେବେଳେ ଆଜ୍ଞା 2,500,000 ମେଟ୍ରିକ ଟନ୍ ହେଉଥିଲା ନବୀନ ପଟ୍ଟନାୟକ ଆଳୁ ମିଶନ କଲା ପରେ 100,000 ମେଟ୍ରିକ ଟନ୍ ଖସିଲା ଆଉ ତମର 1,200,000 ମେଟ୍ରିକ ଟନ୍ ଦରକାର ତମ 100,000 ମେଟ୍ରିକ ଟନ୍ କରୁଛ ବଙ୍ଗାଳୀଙ୍କ ଗୋଡ଼ ଧରିବ ମମତାକୁ ଫୋନ୍ କରିବ ଯିବ କାଳେ ଆରେ ତମର ପାଣି ଅଛି ମାଟି ଅଛି ଲୋକ ଅଛନ୍ତି ମାର୍କେଟରେ ଆବଶ୍ୟକତା ଅଛି ତମେ ଚାଷ ନ କରି ମମତାକୁ ତେଲେଇବ ଆଠ ଲଜିଆ ଓଡ଼ିଆ ଅସ୍ମିତା କ'ଣ ଭାଷାରେ ଖାଲି ହେବ ଏଇଟା ବି ଗୋଟେ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଆମର ଆଳୁ ପିଆଜ ନାହିଁ ଆନ୍ଧ୍ର କଲିକତା ହେଲେ ଗୋଡ଼ ଧରିବ ଓଡ଼ିଆ ଅସ୍ମିତା କଥା କହିବାର ମୂଲ୍ୟ କିଛି ନାହିଁ ମୁଁ ଛାଡ଼ିବିନି ହୋଡ଼ିଙ୍ଗ ତମର କ'ଣ ହେଲା ଆଳୁ କ'ଣ ମମତା କ'ଣ ତମ ଜାଗିରେ ଅଛନ୍ତି ମୁଁ ବେପାର କର ତମେ କାହିଁ ଆଳୁ କଲନି ନବୀନ କି ଲାଜ ମାରୁ ସେ କିଛି ବୟାନବାଜି ନ ଦେଉ ତୁ 2400 ଆଳୁ ଥୋଇଥିଲୁ ନଷ୍ଟ ହେଇଗଲା ସବୁ ତୁ କୋଲ୍ଡ ଷ୍ଟୋର୍ କଲୁନୁ ଚାଷ କଲୁନୁ ଚାଷକୁ ଡିମୋଟିଭେଟ୍ କଲୁ ହକି ଖେଳ କଲୁ ଆଳୁ କେଉଁଠୁ ହବ ହକି ଖେଳରେ ପଇସା ଖର୍ଚ୍ଚ କରିବ ଆଳୁ ଫଳିବ ମନକୁ ଏଇ ଲଢ଼େଇ କାହିଁ କରୁଛ ତମେ ଆଳୁ କାହିଁ କଲନି ଆଗ ପଚାର ଆଳୁ କାହିଁ କଲନି ତମେ ଚାକିରିରେ ଧର୍ମା ଦେଇ ବସିଛ ଏ ଯେଉଁ ହ୍ୱାଇଟ୍ କଲର୍ କ୍ରିମିନାଲ୍ ବସିଛନ୍ ସଚିବାଳୟରେ ଆଙ୍କ କାମ କ'ଣ ଆଙ୍କ ଉର୍ବର ମସ୍ତିଷ୍କରେ କେଉଁ ବୁଦ୍ଧି ଅଛି ଓଡ଼ିଶା ସରକାର ଆଳୁ କରିପାରୁନ ଆମ ବାପ ଯେ ଆଳୁ କରୁଥିଲେ ପେରୁରୁ ଲୋକ ଡାକିଲ ପେରୁରୁ ଲୋକ ଡାକି ନାଟକ କରୁଥିଲେ ଆଳୁ ହେଇପାରିଲାନି ଗୋଟେ ଆଳୁ ମିଶନ କଲା ତାପରେ ଆଳୁ ଡିଡକ୍ଟ ହେଇଗଲା ଆଳୁ ମିଶନ ପୂର୍ବରୁ ଆଜ୍ଞା 2,500,000 ମେଟ୍ରିକ ଟନ୍ ହେଉଥିଲା ଆଳୁ ମିଶନ ହେଲା ପରେ 100,000 ମେଟ୍ରିକ ଟନ୍ ଆସିଗଲା ଆଉ ମମତା ଦୋଷ ହେଲେ କ'ଣ ହେବ ମୁଁ ମୋର ଷ୍ଟକ୍ କରି ବିକିବି ତମେ କ'ଣ ମୋ ଉପରେ ଜାଗିର ଅଛି ତ ନ ଦିଅ ତାଙ୍କୁ ବନ୍ଦ କରିଦେବ ତମର କ'ଣ ଅଛି ବନ୍ଦ କରିଦେବ ପିଆଜ ବନ୍ଦ କରିବ ଏଇ ୱେବ୍ ମିଡ଼ିଆବାଲା ପାର୍ଟିକଲ ଠିକ୍ ହେବ ମନ୍ତ୍ରୀ ମାତିଲା ପରେ ବି ବ୍ୟବସାୟୀଙ୍କ ଗୋଧି ଚମଡ଼ା ଏତେ ମୋଟା ଯେ ମନ୍ତ୍ରୀ ସେ ଖାତିର କରୁନାହାନ୍ତି କାରଣ ଆଳୁ ବ୍ୟବସାୟୀ ଗୋଟାଏ ଟ୍ରକ୍ରୁ 800,000 କମେଇଛନ୍ତି ଗୋଟେ ଟ୍ରକ୍ରୁ ତେଣୁ ମାଲ୍ଟା କମେଇଛି କ'ଣ 100,000 ତମେ କହିଲେ ଛାଡ଼ିଦେବ ମୁଁ ଆଜି 50 ଟଙ୍କା କିଣିଲି କହିଲେ ମନ୍ତ୍ରୀ କହିଲେ କ'ଣ ହେବ ମନ୍ତ୍ରୀ କ'ଣ ଦେବେ ଲୋକଙ୍କ ସେଣ୍ଟିମେଣ୍ଟ ଏଇଆ ଆଜ୍ଞା ଆଗରୁ କୀର୍ତ୍ତିଆସ ମନ୍ତ୍ରୀ ଥିଲେ କ୍ରିୟାଶୀଳ ମନ୍ତ୍ରୀ ହେଉଛନ୍ତି ଅପେକ୍ଷା କର ଫିଲ୍ ଗୁଡ଼ ପାଇଁ ଟାଇମ୍ ଲାଗିବ ନା ଆଉ